ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କମ୍ ପଇସାରେ କେମିତି ବିଜନେସ୍ ଷ୍ଟାର୍ଟ କରିବେ, ଆଜି ମୁଁ ଆପଣଙ୍କୁ ଏକ ସତ କଥା କହିବି, ଯେଉଁଟା 90% ଲୋକ ଜାଣିନାହାନ୍ତି। ଫାଷ୍ଟ, ଯଦି ତୁମେ ବିଜନେସ୍ କରିବା ପାଇଁ ଚାହୁଁଛ ଆଉ ସକ୍ସେସଫୁଲ୍ ହେବାକୁ ଚାହୁଁଛ, ତେବେ ଛୋଟ ଇନଭେଷ୍ଟମେଣ୍ଟ କର। ବଡ଼ ଇନଭେଷ୍ଟମେଣ୍ଟ ଫାଷ୍ଟ ଫାଷ୍ଟ କରନି। ଯେତେବେଳେ ତୁମ ମାର୍କେଟରେ ତୁମ ରିକ୍ୱାରମେଣ୍ଟ ଅଧିକ ହେବ, ତେବେ ତୁମ ବିଜନେସ୍କୁ ବଢ଼େଇବ। ତାପରେ ତୁମେ ଯେଉଁ ସବୁ ବିଜନେସ୍ କରିବା ପାଇଁ ଚାହୁଁଛ, ସେସବୁ ଦେଖ, ସେଇଟା ସେଇ ମାର୍କେଟରେ ସେଇଟା ଡିମାଣ୍ଡ ଅଛି ନା ନାହିଁ। ତୁମେ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛ, ସେଇଟା ଡିମାଣ୍ଡ ଅଛି ନା ନାହିଁ ସେ ଏରିଆରେ। ତାପରେ ଅନଲାଇନ୍ ବ୍ୟବହାର କର। ମାନେ ଫାଷ୍ଟ ହ୍ୱାଟ୍ସଆପ୍ରେ ସେୟାର କରିବ ସମସ୍ତଙ୍କୁ, ଏଇଠି ମୋ ବିଜନେସ୍ ହେଉଛି, ଏଇଆ ଏଇଆ ବିକୁଛି ବୋଲି। ତାପରେ ଇନଷ୍ଟାଗ୍ରାମ, ଫେସବୁକ୍, ଏଇସବୁରେ ଆପଣ ପ୍ରମୋଟ୍ କରିବେ, ଯେଉଁଥିରେ କି ଅଧିକ କଷ୍ଟମର୍ ଜାଣିବେ। ଫାଷ୍ଟ ଫାଷ୍ଟ ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ ତୁମେ ବିକିବ ଆଉ ତାର ଯେଉଁ ପ୍ରଫିଟ୍ ହେବ, ତୁମେ ସେଇ ବିଜନେସ୍ରେ ପୁଣି ଇନଭେଷ୍ଟ କର। ସେଇଟାକୁ ଖର୍ଚ୍ଚ କରିବନି, ନହେଲେ ବିଜନେସ୍ ମାନେ ଡାଉନ୍ ହେଇଯିବ। ଯେତେବେଳେ ତୁମେ ଭଲ ପ୍ରଡ଼କ୍ଟ ସେଲ୍ କରିବ ଆଉ ଭଲ ସର୍ଭିସ୍ ଲୋକଙ୍କୁ ଦେବ, ତେବେ ଅଟୋମେଟିକ୍ ତୁମ ଦୋକାନ ପ୍ରମୋଟ୍ ହେବ, କଷ୍ଟମର୍ ବଢ଼ିବେ ଆଉ ସେଲ୍ ବଢ଼ିବ। ଲାଷ୍ଟ ପଏଣ୍ଟ ଆଉ ବହୁତ ପାୱାରଫୁଲ୍ ପଏଣ୍ଟ, ବିଜନେସ୍ ସକ୍ସେସ୍ ହେବା ପାଇଁ ଚାହୁଁଛ, ତେବେ ବିଜନେସ୍କୁ ଟାଇମ୍ ଦିଅ। ଯଦି ଟାଇମ୍ ଦେଇପାରିବ, ତେବେ ବିଜନେସ୍ କର। ବିଜନେସ୍ରେ ଅଧିକ ପଇସା ଲାଗେନି। କମ୍ ଇନଭେଷ୍ଟମେଣ୍ଟରେ ବି ଷ୍ଟାର୍ଟିଂ କରିପାରିବ। କେବଳ ତୁମ ଧୈର୍ଯ୍ୟ ଆଉ ସାହସ ଦରକାର। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଶ୍ରୀରାମ।